ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା 162 ପୃଷ୍ଠା, ହେଲା, ଦୈର୍ଘ୍ୟ ମାପରେ ଯୋଗ ଓ ବିୟୋଗ। ଆଚ୍ଛା, ଦେଖିଲ ପିଲାମାନେ, ନିନି ଓ ରୁନି ଦୁଇ ଭଉଣୀ। ଥରେ ତାଙ୍କ ବାପା ହରିବାବୁ ସେମାନଙ୍କର ଜାମା ତିଆରି କରିବା ପାଇଁ ଦରଜି ଦୋକାନରେ ପହଞ୍ଚିଲେ। ଦରଜକୁ ପଚାରିବାରୁ ସେ କହିଲା, ରୁନି ପାଇଁ 2 ମିଟର 50 ସେଣ୍ଟିମିଟର କପଡ଼ା ଓ ନିନି ପାଇଁ 2 ମିଟର 30 ସେଣ୍ଟିମିଟର କପଡ଼ା ଲାଗିବ। ହରିବାବୁ ଭାବିଲେ, ରୁନି ପାଇଁ ନିନି ଠାରୁ କେତେ ଅଧିକ କନା ଦରକାର ହେବ ଓ ଦୁହିଁଙ୍କ ପାଇଁ ମୋଟ କେତେ କନା ଦରକାର ହେବ? ଦେଖ, ତୁମମାନଙ୍କ ବହିରେ ଅଛି, ପ୍ରଶ୍ନ ବି ଅଛି ଆଉ ସବୁ ମିଟର ସେଣ୍ଟିମିଟର ବି ଲେଖିଯାଇଛି। ଖାଲି ତୁମକୁ ବତେଇ ଦେଉଛି, ଦେଖ। ଏବେ ହରିବାବୁଙ୍କର ପ୍ରଶ୍ନର ଉତ୍ତର ପାଇଁ ଆମେ ହିସାବ କରିବା। 2 ମିଟର 50 ସେଣ୍ଟିମିଟର ସମାନ 250 ସେଣ୍ଟିମିଟର। 2 ମିଟର 30 ସେଣ୍ଟିମିଟର ସମାନ ହେଲା 230 ସେଣ୍ଟିମିଟର। ତାକୁ ଦୁଇଟାକୁ ଯୋଗ କରିବା। ଯୋଗ କଲାରୁ ହେଲା 4 ମିଟର 80 ସେଣ୍ଟିମିଟର ବା 4 ମିଟର 80 ସେଣ୍ଟିମିଟର। ଦୁହିଁଙ୍କ ପାଇଁ ଆବଶ୍ୟକ ମୋଟ କନାର ପରିମାଣ ହେଲା 4 ମିଟର 80 ସେଣ୍ଟିମିଟର। କିନ୍ତୁ ସେ କହିଛନ୍ତି ଯେ ରୁନି ପାଇଁ କେତେ, ନିନି ଠାରୁ କେତେ ଅଧିକା ଦରକାର। ଆମେ କ'ଣ କରିବା ନା, 2 ମିଟର 50 ସେଣ୍ଟିମିଟର ଆଉ 2 ମିଟର 30 ସେଣ୍ଟିମିଟର ଯଦି ବିୟୋଗ କରିଦେବା, କେତେ ହେବ? 2 ମିଟର 50 ସେଣ୍ଟିମିଟର ଆଉ 2 ମିଟର 30 ସେଣ୍ଟିମିଟର ବିୟୋଗ କରିଦେଲେ ହେବ 20 ସେଣ୍ଟିମିଟର। 20 ସେଣ୍ଟିମିଟର ତାଠୁ କ'ଣ ହେବ? ଅଧିକା କପଡ଼ା ଦରକାର ହେବ। ଆଚ୍ଛା, ଦେଖ, ଆଉ ଗୋଟେ ଉଦାହରଣ ଦେଇଛି, ଯୋଗ କରିବା। 25 ମିଟର ଆଉ 10 ସେଣ୍ଟିମିଟର ଯୋଗ 50 ମିଟର 40 ସେଣ୍ଟିମିଟର, ଦୁଇଟାକୁ ଆମେ ଯୋଗ କରିବା। ଦୁଇଟା ପ୍ରଣାଳୀ ତ ମୁଁ ବତେଇଥିଲି ଆଗରୁ। ପ୍ରଥମେ ଗୋଟିଏ, ଦୁଇଟା ପ୍ରଣାଳୀ ଆମେ କରିବା। ପ୍ରଥମ ପ୍ରଣାଳୀ ହେଉଛି ମିଟର ସେଣ୍ଟିମିଟରକୁ ସେଣ୍ଟିମିଟରରେ ଲେଖିବା, ହେଲା। 25 ମିଟର 10 ସେଣ୍ଟିମିଟର ସମୁଦାୟ ହେଲା 2510 ସେଣ୍ଟିମିଟର। 50 ମିଟର 40 ସେଣ୍ଟିମିଟର ସମାନ ହେଉଛି 5040 ସେଣ୍ଟିମିଟର। ଦୁଇଟାକୁ ଯୋଗ କରିବା। ଦୁଇଟାକୁ ଯୋଗ କଲେ କେତେ ହେଲା? 7550 ସେଣ୍ଟିମିଟର। ଏଇଟା ପ୍ରଥମ ପ୍ରଣାଳୀ ଗଲା। ଆମେ ମିଟରକୁ ସେଣ୍ଟିମିଟରରେ କରି କରି ଯୋଗ କରିବା। ଆଚ୍ଛା, ଦ୍ୱିତୀୟ ପ୍ରଣାଳୀ କ'ଣ କରିବା ନା, ମିଟର ଜାଗାରେ ମିଟର ଲେଖିବା ଆଉ ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ଲେଖିବା। ଏ ସେମିତି ଅଛି, 25 ମିଟର 10 ସେଣ୍ଟିମିଟର ଆଉ 50 ମିଟର 40 ସେଣ୍ଟିମିଟର। ମିଟର ଜାଗାରେ ମିଟର ଲେଖିଲେ, ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ଲେଖିଲେ, ଦୁଇଟାକୁ ଯୋଗ କରିବା। ଯୋଗ କଲା ପରେ କେତେ ହେଲା? 75 ମିଟର 50 ସେଣ୍ଟିମିଟର ହେଲା। ଆଚ୍ଛା, ତାପରେ ଗୋଟେ ପୃଷ୍ଠା ଦେଖିବା, 163 ପୃଷ୍ଠା। କ'ଣ କରିବା ଆମେ? ମିଟର ଆଉ ସେଣ୍ଟିମିଟର କଲାବେଳେ ଆମେ କ'ଣ କରିବା? ଉଭୟ ମାପକୁ ଆମେ କ'ଣ କରିବା? ସେଣ୍ଟିମିଟରରେ ପ୍ରକାଶ କରିବା। ଆବଶ୍ୟକ ଅନୁଯାୟୀ ଯୋଗ କରିବା ବା ବିୟୋଗ କରିବା। କିନ୍ତୁ ଆମେ ମିଟରକୁ ପୁରା ସବୁ ସେଣ୍ଟିମିଟର କରିଦେବା, ତାପରେ ଯୋଗ କରିବା, ବିୟୋଗ କରିବା। ଏହିପରି ଭାବରେ ଆମେ କରିବା। ପୁଣି ଗୋଟେ ଦେଖ, ସମାଧାନ ଅଛି। ପ୍ରଥମ ପ୍ରଣାଳୀ ସେମିତି ଦୁଇଟି ସ୍ତମ୍ଭରେ କରିଛେ ଆମେ। 61 ମିଟର 80 ସେଣ୍ଟିମିଟର ଆଉ 25 ମିଟର 30 ସେଣ୍ଟିମିଟରକୁ ବିୟୋଗ କରିବା। ପ୍ରଥମେ ଆଗ ସେଣ୍ଟିମିଟର କରିଦେବା। ସେଣ୍ଟିମିଟର କରିଦେଇକରି ତାପରେ ବିୟୋଗ କରିବା। 61 ମିଟର 80 ମିଟରକୁ 61 80 ସେଣ୍ଟିମିଟର, 25 ମିଟର 30 ସେଣ୍ଟିମିଟର ହେଲା 2530 ସେଣ୍ଟିମିଟର। ଦୁଇଟାକୁ ବିୟୋଗ କରିଦେଲେ, ବିୟୋଗ କଲେ କେତେ ହେଲା? 3650 ସେଣ୍ଟିମିଟର। ବହିରେ ଅଛି, ଦେଖିନେବ। ଆଉ ତୁମେମାନେ ସମସ୍ତେ ବିୟୋଗ ଜାଣିଛ ଭଲ ଭାବରେ ଆଉ ଘରେ ବସିକରି କରିବ। ଦେଖ, ଆଉ ଗୋଟେ ପ୍ରଣାଳୀ ଅଛି। ଦ୍ୱିତୀୟ ପ୍ରଣାଳୀ କେମିତି କରିବା? ସେମିତି ମିଟର ଆଉ ସେଣ୍ଟିମିଟର ଲେଖିବା। 61 ମିଟର ଅଛି, 80 ସେଣ୍ଟିମିଟର ଅଛି, ତାକୁ ବିୟୋଗ କରିବା ଆମେ 25 ମିଟର ଆଉ 30 ସେଣ୍ଟିମିଟର। ଦୁଇଟାକୁ ବିୟୋଗ କଲେ କେତେ ହେଲା? 36 ମିଟର ଆଉ 50 ସେଣ୍ଟିମିଟର। ଦୁଇଟି ପ୍ରଣାଳୀ ଆମେ କଲେ। ଆଚ୍ଛା, କହିଲ, ଦୁଇଟି ପ୍ରଣାଳୀ ଭିତରୁ କେଉଁ ପ୍ରଣାଳୀଟା ଆମକୁ ଭଲ ଲାଗୁଛି? ପ୍ରଥମ ପ୍ରଣାଳୀଟା ଭଲ ଲାଗୁଛି କି ଦ୍ୱିତୀୟ ପ୍ରଣାଳୀଟା ଭଲ ଲାଗୁଛି? ଦ୍ୱିତୀୟ ପ୍ରଣାଳୀଟା ନିଶ୍ଚୟ ଭଲ ଲାଗୁଛି, କାରଣ ଏଇଟା ସ୍ତମ୍ଭ ହିସାବରେ ଲେଖା ଯାଇଛି। ମିଟର ଜାଗାରେ ମିଟର ଲେଖା ହେଲା, ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ଲେଖା ହେଲା। ହେଲା, ଆମକୁ କରିବାକୁ ସୁବିଧା ହେଉଛି ଆଉ ସହଜରେ ଆମର ଆମେ କରିପାରିବା। ଆଚ୍ଛା ପିଲାମାନେ, ଆଜି ଏତିକି ଥାଉ। ପୁଣି ପର କ୍ଲାସରେ ପାଠ ପଢ଼ିବା।